କଟା କଞ୍ଚା ଲଙ୍କା କିଛି ତା ଦେହରେ ପକେଇଦେବା। ଏଇଟା ଆମର ପୁରା ଓଡ଼ିଶାର ଆମର ପୁରା ଦେଶୀ କୋଲ୍ଡ ଡ୍ରିଙ୍କ। ମାଲିକ ତମେ କିଏ କିଏ? ଆମେ ନୋକାଲ ଟୋକା ପୁରା ସେଣ୍ଡ ମର୍କା। ଆମେ ନୋକାଲ ଟୋକା ପୁରା ସେଣ୍ଡ ମର୍କା। ଟଙ୍କ ତୋରାଣି ହବା ପାଇଁ ଯାହା ଯାହା କିଛି ସାମଗ୍ରୀ ଦରକାର ଆମ ସବୁ ଏଠି ରେଡ଼ି ହେଇକି ଥୁଆ ହେଇଯାଇଛି। ତ ଏଇଟା ହେଲା ଅରୁଆ ଭାତ, ଯେଉଁଟା ଭାତ ହେଇସାରିକି ତାକୁ ଦେଢ଼ ଦିନ ହେଲା ରଖା ହେଇଥିଲା, ଭାତଟା ଏମିତି ନରମ ହେଇଯାଇଛି। ତ ସେଇ ଯେଉଁ ଅରୁଆର ଯେଉଁ ତୋରାଣିଟା, ସେଇ ତୋରାଣିଟା ହବ ଟଙ୍କ ତୋରାଣି ପାଇଁ, ଯେଉଁଟା ଦେଢ଼ ଦିନ ରଖିଦେଲେ ତାର ଯେଉଁ ଫ୍ଲେଭର୍ଟା ଆସିବ ସେଇଟା ବହୁତ ବଢ଼ିଆ ଟେଷ୍ଟି ହବ। ବାକି ଆମର ଏଠି ରହିଲା ଦହି, ଏଠି ହେଲା କଟା କିଛି ଲେମ୍ବୁ, ହେଲା ଅଦା ଛେଚା, ଗଜା ଜିରା ଗୁଣ୍ଡ, ଏଠି ହେଲା କଞ୍ଚା ଲଙ୍କା, ଏଠି ରହିଲା ଲେମ୍ବୁ ପତ୍ର, ଆଉ ଏଟା ହେଉଛି ଭୁଷଙ୍ଗ ପତ୍ର। ତ ଏଠି ଆମର ରେଡ଼ି ହେଇଯାଇଛି କୁଡ଼ୁଆ, ଯେଉଁ କୁଡ଼ୁଆରେ କି ମମି ଏବେ ରେଡ଼ି କରିବେ ଟଙ୍କ ତୋରାଣି। ବାକି ଏଠି ଲୁଣ ବି ଅଛି, ଆଉ ଏଇଥିରେ ତ ମୁଁ ପିଇବି ଆଉ ରେଡ଼ି ହେଇଗଲା ପରେ ଆଉ। ତ ଏଇସବୁ ଜିନିଷ ସାମଗ୍ରୀ ହେଲା ଯେଉଁଟାକୁ ମିଶେଇ ମାସେଇ ଅବିକା ଗୋଟେ ସଲିଡ଼ ଟଙ୍କ ତୋରାଣି ଗୋଟେ ଅବିକା ରେଡ଼ି ହେବ। ଫାଷ୍ଟ ମମି ଭାତଟାକୁ ଟିକେ ଚକୁଟି ଦେଉଛନ୍ତି, ଚକୁ ଟିକେ ମିଶେଇ ଦେଲେ ଯେଉଁ ରାଇସ୍ର ବଢ଼ିଆ ଫ୍ଲେଭର୍ଟା ଯେଉଁ ଟିକେ ଗୁଣ୍ଡ ଗୁଣ୍ଡ ରାଇସ୍ ଯେଉଁ ଆସିବ ତୋରାଣି ସହିତ ସେଇଟା ଆଉ ଟିକେ ବଢ଼ିଆ ଲାଗିବ। ତ ଭାତଟା ଅଲରେଡ଼ି ଯେଉଁ ନରମ ହେଇଯାଇଛି ରହିଥିଲା ଦେଢ଼ ଦିନ ହେଲା ଯେଉଁ ରହିଥିଲା ସେ ଅଲରେଡ଼ି ନରମ ହେଇଯାଇଛି, ତ ସେ ବଢ଼ିଆ ସେ ଯେଉଁ ମିଶିଛି ଯେଉଁ ତୋରାଣି ସହିତ ସେ ବଢ଼ିଆ ଲାଗିବ। ତୋରାଣି ସବୁ ଅବିକା ଏଠିକି ମମି ବାହାର କରିଦେଲେ କୁଡ଼ୁଆକୁ, ବାକି ରହିଲା ଅବିକା ସବୁ ମସଲା ଯାହା ସବୁ ଅଛି। ଆଗେ ଦହି, ଦହି କେତେ ଚାମଚ ଲାଗିବ? ଚାରି ଚାମଚ ଦହି ବର୍ତ୍ତମାନ ଅବିକା ମିଶିବରେ ଆଉ ଗୋଟେ ଜାଣ ନାହିଁ। ସ୍ୱାଦ ଅନୁସାରେ ଯେତିକି ଦରକାର ପକେଇଥାଉ, ବାକି ଯଦି ଅଲଣା ଲାଗିଲା ପରେ ମିଶେଇବା ଆଉ। ତାପରେ ଏଠି ଗଲା ଆମର ଅଦା ଛେଚା, ଏଇଟା ହେଲା ଲେମ୍ବୁ ପତ୍ର। ତ ଲେମ୍ବୁ ପତ୍ରକୁ ପକେଇବା ପୂର୍ବରୁ ଟିକେ ଏମିତି ଆଗେ ଛିଣ୍ଡା ହେଇଯିବ, ଟିକେ ବଢ଼ିଆ ସେମିତି ଛିଣ୍ଡେଇ ଦେଲେ ତାପରେ ତା ଯେଉଁ ଲେମ୍ବୁ ବାସ୍ନାଟା ତୋରାଣିରେ ଜଣାପଡ଼ିବ ବଢ଼ିଆ। ଭୂଷଣପତ୍ର ଉଠି ଛିଣ୍ଡେଇ ଦିଅ। ଟିକେ ରହିଲା ଏବେ ଯେଉଁ ଲେମ୍ବୁ, ଲେମ୍ବୁ ଗୁଡ଼ା ସବୁ ପକେଇଦେବ ତା ଦେହରେ। ତାପରେ ଯେଉଁ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା କିଛି ତା ଦେହରେ ପକେଇଦେବା। ଆଉ ଅବିକା ମେନ୍ ଯେଉଁ ଜିନିଷଟା, ମେନ୍ ମସଲାଟା ଯେଉଁଟା ହେଉଛି ଭଜା ଜିରା ଗୁଣ୍ଡ, ସେଇଟା ପଡ଼ିଲେ ତା'ର ଯେଉଁ ଟଙ୍କ ତୋରାଣିର ଫ୍ଲେଭର୍ଟା ଆହୁରି ବଢ଼ିଆ ଆସିବ। ତ ଅବିକା ସବୁ ଜିନିଷ ତା ଦେହରେ ପଡ଼ିଗଲା, ଅବିକା ଆକୁ ସମସ୍ତଙ୍କୁ ଟିକେ ମିଶେଇଦେବା। ଲେମ୍ବୁ ଲଙ୍କା ଗୁଡ଼ା ବି ଟିକେ ମିଶେଇଦେଲେ
ସବୁ ଟିକେ ମଞ୍ଜି ଫଞ୍ଜି ଟିକେ ଲଙ୍କା ମଞ୍ଜି ଟିକେ ମିଶେଇଛୁ ମିଶିବିକା ଯେଉଁ ଛୋଟ ମାଟିର ପୋଡ଼ୁଆଟା ଥିଲା ସେଇଥିରେ ଏମିତି ଗୋଳେଇ ଦେଲେ ବାସ୍ ତ ଟଙ୍କ ତୋରାଣୀ ଅବିକା ଆମର ରେଡ଼ି, ୟାକୁ ଏବେ ପିଇକି ଟ୍ରାଏ କରିବା କେମିତିଆ ଟେଷ୍ଟ ହେଇଛି। ଲୁଣ ଫୁଣ ଯଦି ଟିକେ କମ୍ ହେଲା କିଛି ତାହେଲେ ପକେଇ ନେବେ, କାରଣ ଏଇଟା ଆମେ ତ ଭିଡ଼ିଓ କଲୁ ବୋଲି ଦେଖେଇଲୁ କେତେ କ'ଣ ଲୁଣ। ଆମକୁ ଯେତିକି ଲୁଣ ଆମ ସୁବିଧା ଲାଗିଲା ଆମେ ପକେଇଛୁ, ବାକି ଯାହାକୁ ଅଲଣା ଲୁଣିଆ ଯାହା ଲାଗିବ ସେ ତ ଜିରା ଗୁଣ୍ଡ ବି ଏକ୍ସଟ୍ରା ଅଛି, ଯଦି କିଛି କମ୍ ଲାଗିଲା ପକେଇଦେବା। ଟଙ୍କ ତୋରାଣୀ ରେଡ଼ି, ଅବିକା ଟିକେ ଟେଷ୍ଟ କରିବା କେମିତିଆ ହେଇଛି। ପ୍ରିନ୍ସ ପିବୁ ଟଙ୍କ ତୋରାଣୀ, ସେ ଯାଉଥିଲା ଅନେକ। ତ ଏଇଟା ଟଙ୍କ ତୋରାଣୀ ରେଡ଼ି, ଦେଖିପାରୁଥିବ କେତେ ବଢ଼ିଆ ଦେଖାଯାଉଛି, ପୁରା ଯେମିତି ଜଗନ୍ନାଥ ମନ୍ଦିର ଯେମିତି ମିଳେ ପୁରା ସେମିତିଆ କଲର୍ଟା ପୁରା ଆସିଛି, ତ ସେମ୍ ଦେଖାହେଉଛି। ଲେମ୍ବୁ ଲଙ୍କା ଇଏ ଲେମ୍ବୁ ପତ୍ର ସବୁ ପଡ଼ିକି ତମେ ଟେଷ୍ଟ କରି ଦେଖିବା କେମିତିଆ ଟେଷ୍ଟ ହେଇଛି। ବୋଇ ଯେଉଁ ଜିରା ଗୁଣ୍ଡଟା ପଡ଼ିଛି ସେ ଜିରା ଗୁଣ୍ଡ ପାଇଁ ତା ଯେଉଁ ତଙ୍କ ତାଣୀ ଟେଷ୍ଟଟା ଆହୁରି ମାନେ ବଢ଼ିଆ ଆସୁଛି। ତ ସମସ୍ତେ ଏଇଟା ଘରେ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ବହୁତ ଇଜି ରେସିପିଟା। ଯେମିତି ଦେଖିଲେ କି କିଛି ନାହିଁ, ଖାଲି ତ ତୋରାଣୀ ଭାତ ତୋରାଣୀ ଲେମ୍ବୁ ଲଙ୍କା ଏସବୁ କଞ୍ଚା ଲଙ୍କା ଜିରା ଗୁଣ୍ଡ ଏସବୁ ପଡ଼ିକି ହେବା କଥା। ଆଉ ତ ଗରମରେ ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ, ପୁରା ମାନେ ଗରମ ଫରମ ପୁରା ଟୋଟାଲ କାଟିଦେବ, ଆଉ ଫ୍ଲେଭର ବି ବହୁତ ବଢ଼ିଆ, ପିଇବାକୁ ମଜା। ଏଇଟା ଆମର ହେଉଛି ଦେଶୀ କୋଲ୍ଡ ଡ୍ରିଙ୍କ ପୁରା, ଆମର ଏଇଟା ଆମର ପୁରା ଓଡ଼ିଶାରେ ଆମର ପୁରା ଦେଶୀ କୋଲ୍ଡ ଡ୍ରିଙ୍କ। ତ ସମସ୍ତେ ଘରେ ବନେଇ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ କି ଆପଣ ଏଇ ଯେଉଁ ଟଙ୍କ ତୋରାଣୀଟା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ସର୍ଟ କି ଲାଇନ୍ଟା ପଡ଼େ ମାଲିକେ, ତମେ କିଏ କିଏ? ଆମେ ନକାଲ ଟୋକା ପୁରା ସେଣ୍ଡ ମାର୍କା, ଆମେ ନକାଲ ଟୋକା ପୁରା।